ବନ୍ଧୁମାନେ, ପୁଣି ଥରେ ଆପଣଙ୍କର ନିଜର ଗୋବିନ୍ଦ ବେହେରା ଆପଣଙ୍କର। ଦେଖନ୍ତୁ, ଆମେ ଆସିଯାଇଛୁ ଏବେ ଟେକ୍ସଟାଇଲ୍। ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି ଟେକ୍ସଟାଇଲ୍ ଗ୍ୟାଲେରୀ, ଯାହାକି ଆମେ କହିଥାନ୍ତି ଟେକ୍ସଟାଇଲ୍ ମାନେ ଆପଣ ଜାଣିଥିବେ ସୂତା ଏବଂ ସୂତାର ହସ୍ତଶିଳ୍ପ, ଯେଉଁ ଆମେ ବନେଇଥାନ୍ତି କପଡ଼ା ଏବଂ ଶାଢ଼ୀ ଏବଂ ବହୁତ କିଛି। ତ ସେଇଥିରୁ କିଛି ଏଇଟା ଦେଖନ୍ତୁ ଆସାମର। ଏଇଟା ନର୍ଥ ଇଷ୍ଟର, ବେସିକାଲି ମୁଁ ନର୍ଥ ଇଷ୍ଟର ମୁଁ ଦେଖାଉଛି, କାରଣ ମୁଁ ଆସିଛି ଆସାମ ଷ୍ଟେଟ୍ ମ୍ୟୁଜିୟମ୍। ତ ଦେଖିପାରୁଛନ୍ତି ଆସାମ ଷ୍ଟେଟ୍ ମ୍ୟୁଜିୟମ୍ରେ ଏଇଗୁଡ଼ାକ। ଏଠି ଦେଖନ୍ତୁ ଚାଦର, ଆମେ ଯେଉଁ ବ୍ୟବହାର କରିଥାନ୍ତି ଶୀତ ଦିନରେ, କିମ୍ବା ଏମିତି ବି ଓଡ଼ିଆରେ କହିବାକୁ ଗଲେ ଖଟ ଉପରେ ଯେଉଁ ପକାଇଥାନ୍ତି, ଚାଦର କହିଥାନ୍ତି। ତ ସେଇଟା ଏବଂ ଦେଖୁଛନ୍ତି royal costume of Ahom king, ଯେଉଁ ଆମର ଇଏ ହେଉଛି ରାଜା ରାଜା ଏବଂ ଯେଉଁ କୁହନ୍ତି କ'ଣ ପୁରୁଣା ଯୁଗର ଯେଉଁ ରାଜାମାନେ ଥିଲେ, ତାଙ୍କର କପଡ଼ା ସେମାନେ ବ୍ୟବହାର କରିଥାନ୍ତି। ଇଏ ଦେଖିପାରୁଛନ୍ତି, ବହୁତ ହି ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି ଏଠି। ବହୁତ ହି ସୁନ୍ଦର, ଅତୁଳନୀୟ କହିବାକୁ ଗଲେ, ଓଡ଼ିଆରେ କହନ୍ତି ଅତୁଳନୀୟ ଯେଉଁଟା କୁହାଯାଏ। ତ ବହୁତ ହି ସୁନ୍ଦର ଭାବରେ ଏହାର ଉପସ୍ଥାପନ କରାଯାଇଛି। ଇଏ ଦେଖନ୍ତୁ ନର୍ଥ ଇଷ୍ଟର କିଛି model of traditional Muga dress of the Assamese men and women. Okay, ତ ଦେଖିପାରୁଛନ୍ତି ବହୁତ ହି ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିପାରୁନି। ଦେନ୍ କମେଣ୍ଟ ବକ୍ସରେ ଆପଣମାନେ କହିପାରିବେ। ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓ ବନାଉଛି, ତ ମୁଁ ପୋଷ୍ଟ କରିନି। ଦେନ୍ କରିଲେ ଆପଣମାନେ କମେଣ୍ଟ କରିପାରିବେ। ବାহ, ସୁନ୍ଦର ହେଇଛି। ଇଏ ଦେଖୁଛନ୍ତି, ହଁ, ଇଏ ଦେଖୁଛନ୍ତି ଏଇଠି ଲୁମ୍ ଆଣ୍ଡ ଅଦର୍ସ, ମାନେ ଆମର ଯେଉଁ ଆପଣମାନେ ବୁଝିପାରୁଥିବେ। ଏଇଠି ମୁଁ ଜୁମ୍ କରିଦେଉଛି, ଆପଣମାନେ ଏଇଟାକୁ କ୍ଲିଅରଲି ପଢ଼ିପାରିବେ। 2 ସେକେଣ୍ଡ, 3 ସେକେଣ୍ଡ ପାଇଁ ମୁଁ ଜୁମ୍ କରୁଛି। ୟେସ୍, ଇଏ ବି ଦେଖିନିଅନ୍ତୁ। ହଁ, ତ ଆମେ ଦେଖନ୍ତୁ, ଇଏ ବି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ହସ୍ତଶିଳ୍ପର ଯେଉଁ ଆମର କୁହନ୍ତି ଟେକ୍ସଟାଇଲ୍ର ଯେଉଁ ଇଏ ଦେଖନ୍ତୁ, ମୁଁ ଟିକେ ଜୁମ୍ କରୁଛି। ହଁ, ଦେଖନ୍ତୁ, ଏଇଟା ଆପଣ ଜାଣିଥିବେ ମହାତ୍ମା ଗାନ୍ଧୀ ଆମର ବ୍ୟବହାର କରୁଥିଲେ। ତ ଦେଖିଦିଅନ୍ତୁ, ମୁଁ ବେଶୀ କିଛି ଏଥିରେ ଜାଣିନି, ସେଥିପାଇଁ ମୁଁ କିଛି କହିପାରୁନି। ତ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ଆଉ ଥରେ ମୁଁ ଭିଡ଼ିଓ ବୁଲେଇ ଦେଉଛି।